स्वागत आज हूँ तो 15 आपण जानते स्वाधीनता दिवस आज भी जन्माष्टमी करुँचे बहुत सुंदर जन्माष्टमी सुंदर दिन दिए आज भी स्कूल पिला सब बुलवा आसवे यूपी स्कूल पिला बुलिकी गले आसवे आपण मानक भी देखू हमारा गाँ स्कूल पिला मैंने केमी चाहते आज प्रोग्राम केमी चलतु आज वीडियो स्टार्ट करेंगे देखिए आज दिन केमी कटुचे बढ़िया हो अल्प पिला शिशु बाटिका पिला गाड़ी गले जाए नमस्ते नमस्ते जाइला स्कूल ताको मिली छी ताको मिली खाई दे गई छु कह ए मिठाटा मोर आलू से मिठा मिला आ कहिरो ना हम घर माउसी अछि माउसी खाइयो ए हाय ये व्रत ये खाइ सैलिन दारा तू काय मो देश गाइस मो सेव बुंदिया खाई के देश साधना करूची आपण माने जल्दी जल्दी कर दिया तमे आ मु सकाळ बुली बुली देश साधना कर गइले क्या बोला तूने मुड़ी खाइबी काहे कैमरा रेडी बोला ना होउन
ହାତ ବୁଲୁନି। ତ ଗାଇସ୍ ଆମେ ସେ ବୁଞ୍ଜିଆ ଖାଉଛୁ, ଆପଣମାନେ ତ କେବେ ଖାଇନଥିବେ। बात तो सही है। ମୁଁ କହୁଛି ପାଉଜ ପାଣି, ବିସ୍କୁଟ, ଚକୋଲେଟ, ବଟ ସିଝା, ସେଉ ବୁନ୍ଦିଆ। ଦିନ ମିଳିବ ତମେ ଖାଇ ଖାଇକା ପେଟ ବି ଫୁଲ ହବନି ଆପଣଙ୍କର। ଆପଣଙ୍କୁ ଯଦି ତମକୁ ମିଳିବ, ଆପଣଙ୍କୁ ତମକୁ ବୋଉ ନାନୀ ସରେଇ ସାଇଲି ତାର। कहाँ से आते हैं? बंदे बुंदिया दे समझ रहे हो? दौना बंदे बुंदिया दे ବୁନ୍ଦିଆ ଖାଇ ପେଟ ହବ। बंदे बुंदिया दे। एहे रहा नहीं जाता, तड़प ही ऐसी है ना। नहीं नहीं सोके सोके। ବନ୍ଦେ ବୁନ୍ଦିଆ ଦେ ନେ। बुंदिया ହେଲା ଜଲଦି। हेलो गाइस, ଆରେ ମୋ ଉପରେ କଣ ଚଢି ଅଛି ଯେ? ଦେଖ ଗାଇସ୍ ସବୁ ଖାଇବ ଶେଷ। ପୁଅ ପାଇଁ କିଛି ନାହିଁ। ଆମେ ଜଲ୍ଦି ଜଲ୍ଦି ଖାଇ ବନ୍ଦେ ବିସ୍କେଟ୍ ଦେ। ବନ୍ଦେ। ଆମେ ପିଲାବେଳେ ଯେତେବେଳେ ପଢୁଥିଲୁ ୟୁପି ସ୍କୁଲରେ, ଆମକୁ ବି ସେଇ ଏଇ ଜିନିଷ ହିଁ ଦଉଥିଲେ। ବଟ ସିଝା ଆମକୁ ତ ଗୋଟେ ଆଠଣିକିଆ ଚକୋଲେଟ ଧରେଇ ଦଉଥିଲେ। ଚକଲେଟ, ଆକୁ ନୁହଁ ଗୋଟେ ଆଠଣିକିଆ ଚକୋଲେଟ ଧରେଇ ଦଉଥିଲେ। କଦଳୀ ବି ଆମକୁ ଦଉଥିଲେ। କଦଳୀ ଆମକୁ ଦଉନଥିଲେ। ଆମକୁ ଜିଲାପି ଦଉଛନ୍ତି, ମିଠା କଦଳୀ ବି ଦଉଛନ୍ତି। ଦଉଥିଲେ। ଏମାନଙ୍କୁ କଦଳୀଟା ମାଇନସ୍ କରିଦେଇଛନ୍ତି। ମିଠା ବି ଦଉଥିଲେ। ମିଠା ନୁହଁ ଯେ ଆମେ ରସଗୋଲା ଖାଇଛୁ ନା ରସଗୋଲା। ଆମେ କିନ୍ତୁ ଗାଇସ୍ ନୁହଁ କି ମୁଁ ମାଇନସ୍ ସ୍କୁଲରେ ପଢିଲା ବେଳକୁ ଗୋଟେ ବିସ୍କେଟ୍ ଖାଲି, ଗୋଟେ ଚକୋଲେଟ ଗୋଟେ ବିସ୍କେଟ୍ ଖାଇଦେଇଛି। ଗାଇସ୍ ଦେଖନ୍ତୁ, ପୁଅର ସବୁ ଖାଇଦେଲେ। ବନ୍ଦେ ବିସ୍କେଟ୍ ଦେ। ଏ ମୁଁ ଗାଁ ବୁଲିଛି, ତମେ କଣ ଗାଁ ବୁଲିଛ? ତମେ ତ ଘରେ ବସିକି ମୋବାଇଲ ଟିଭି ଖେଚୁଛ। ମୁଁ ଖାଇବି ନା ତମେ ଖାଇବ? ମୁଁ ଖାଇବି। ଆମେ ତ ଦେଖୁଥିଲୁ କଷ୍ଟରେ। ତମେ ଦେଖୁଥିଲ କି ତମକୁ କିଏ କହୁଥିଲା କି ଦେଖିବା ପାଇଁ? ତମେ ସିନା ବୋଲୁଥିଲ, ଆମେ ଦେଖିବୁ ବୋଲି ଯୋଉ ଘଣ୍ଟେ ଦି ଘଣ୍ଟା ଯୋଉ ଅପେକ୍ଷା କରୁଥିଲୁ। ଆଉ ମୁଁ ଯୋଉ ଭାଷଣ ଦଉଥିଲି ଭାରତ ମାତା କି ଭାଷଣ ମହାତ୍ମା ଗାନ୍ଧୀ ସ୍ଲୋଗାନ ଦଉଥିଲୁ। ହଁ ସ୍ଲୋଗାନ କଣ କଣ ସ୍ଲୋଗାନ ଦଉଥିଲୁ? ସ୍ଲୋଗାନ କଣ ଦେଲୁ କହ? ସ୍ୱାଧୀନତା ଦିବସ କି, ଭାରତ ମାତା କି, ଜାତୀୟ ପତାକା କି, ମହାତ୍ମା ଗାନ୍ଧୀ କି, ସୁଭାଷ ଚନ୍ଦ୍ର ବୋଷ କି, ତାପରେ ବନ୍ଦେ ବୁନ୍ଦିଆ ଦେ, ତାପରେ ଜୟ ବନ୍ଦେ ଜବାନ। ବୁନ୍ଦିଆ ଦେ। ଆରେ ଲୋକ ହସିବେ। ମୋ ବିସ୍କେଟ୍ ସରିଗଲା। ଆମକୁ ଯାତ୍ରାରେ ମିଶି ଆପଣ ମାନେ ଯୋଉଠି ବି ଥାନ୍ତୁ ଆସ ଟିକେ ଦେଖିବ। 30 ତାରିଖରେ ଯୋଉଠି ବି ଯିବ 30 ତାରିଖ ଦିନ 7ଟା ବେଳକୁ ଆସିବ। ତମର ମାଉସୀର ଶାଶୁର କୁଣିଆ ଘର ତ ସବୁ ଆସିବେ ଲାଷ୍ଟ ଏଇଟା ଆଉ ଗୋଟେ ସୁଧା ନାହିଁ ସରେଇ ଦେଲି। ଆରେ ରହ ବନ୍ଦେ ବୋଟ ଦେ। ଆମ ପୁଅ ଦେଖ ବଟ ସୁଧା ବି ଖାଲି ହେଇଗଲା। ଏବେ ଅଗଷ୍ଟ 15 ସରିଲା।